ମାଲକାନଗିରି ଧାନ ମଣ୍ଡିର ଶୁଭାରମ୍ଭ। ଆଜି ମାଲକାନଗିରି ଜିଲ୍ଲାରେ ଚାଷୀମାନଙ୍କ ନିକଟରୁ ଧାନ କିଣିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ସଦର ମହକୁମା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସର ନିକଟରେ ଥିବା ମଣ୍ଡିକୁ ଆଜି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ରାମେଶ୍ୱର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ରଥ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଗୁରୁଚରଣ ନାୟକ, ବଜାର କମିଟିର କର୍ମଚାରୀ, ମାଲକାନଗିରି ଲ୍ୟାମ୍ପ ପରିଚାଳକ ଓ ମିଲ୍ ମାଲିକ ସହ ଚାଷୀମାନେ ଉପସ୍ଥିତ ରହିଥିଲେ। ଟୋକନ ପାଇଥିବା ଚାଷୀମାନେ ନିର୍ଦ୍ଧାରିତ ଦିନ ପୂର୍ବରୁ ଧାନ ସହ ନିଜ ପରିଚୟ ପ୍ରମାଣପତ୍ର, ଭୋଟର ପରିଚୟପତ୍ର, କିଷାନ କ୍ରେଡିଟ୍ କାର୍ଡ, ବିଜୁ କଲ୍ୟାଣ ଯୋଜନା କାର୍ଡ ଓ ଆଧାର କାର୍ଡର ନକଲ ଧରି ମଣ୍ଡିକୁ ଆସିବେ। ଟୋକେନ ପାଇଥିବା ଚାଷୀମାନେ ସକାଳ 8ଟାରୁ ଅପରାହ୍ନ 2 ଘଣ୍ଟିକା ଭିତରେ ମଣ୍ଡିକୁ ଧାନ ଆଣିପାରିବେ। ଧାନ ବିକ୍ରି ପାଇଁ ଆଗୁଆ ଟୋକେନ 7 ଦିନ ଆଗରୁ ପାଇପାରିବେ। ପ୍ରତ୍ୟେକ ଚାଷୀ ଗୋଟିଏ ଦିନରେ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଗୋଟିଏ ମଣ୍ଡିରେ ବିକ୍ରି କରିପାରିବେ। ଯଦି ଧାନ ମଣ୍ଡିରେ କୌଣସି ଅସୁବିଧା ହୁଏ ତେବେ ଚାଷୀମାନେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିଜ ଅସୁବିଧା ଜଣାଇପାରିବେ ବୋଲି ଜିଲ୍ଲାପାଳ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପ୍ରଥମ କଥା କି ଆମେ ରେଜିଷ୍ଟ୍ରେସନ ଯାଉଛି, ରେଜିଷ୍ଟ୍ରେସନ ଆମର ସରିଗଲା, ଆମର ଟାର୍ଗେଟ ବି ଆସିଗଲା ଆମର ଜିଲ୍ଲାକୁ। ସରପ୍ଲସ୍ ପାଡ଼ି ଯେତେ ହେବ ତାର ଟାର୍ଗେଟ ବି ଆମେ ଡିଷ୍ଟ୍ରିବ୍ୟୁଟ କରିସାରିଛୁ। ଗତ ବର୍ଷ ଆଗରୁ ବି ଏମିତି ହେଉଥିଲା କି ଟାର୍ଗେଟ ଆମେ ଲ୍ୟାମ୍ପସ ୱାଇଜ, SHG ୱାଇଜ ଆମେ ଡିଷ୍ଟ୍ରିବ୍ୟୁଟ କରିଥିଲୁ, କିନ୍ତୁ ଏଥର ଆମେ ତାକୁ PPC ୱାଇଜ ଆମେ ଡିଷ୍ଟ୍ରିବ୍ୟୁଟ କଲୁ। ଆମର ମଣ୍ଡି ଯେଉଁ ଅଛି 65 ମଣ୍ଡି ଅଛି, ସୋ 65 ମଣ୍ଡି ଭଳିଆ ହିସାବରେ ଆମେ ତାକୁ ଟାର୍ଗେଟକୁ ବି ଆମେ ଡିଷ୍ଟ୍ରିବ୍ୟୁଟ କରିସାରିଛୁ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।